ବନ୍ଧୁଗଣ, ଏହି କଥା ତ ସମସ୍ତେ ଜାଣିଥିବେ କି ଭାଗ୍ୟରୁ ଅଧିକା ଓ ସମୟର ପୂର୍ବରୁ କାହାକୁ କେବେ କିଛି ମିଳିନଥାଏ। ମାନେ ପ୍ରତ୍ୟେକ ମଣିଷର ଭାଗ୍ୟରେ ଯେତିକି ଲେଖା ହୋଇଥିବ ତାକୁ ସେତିକି ହିଁ ମିଳିବ ଏବଂ ତାହା ସବୁ ଠିକ୍ ସମୟ ଆସିଲା ପରେ ହିଁ ମିଳିବ। ତ ସମୟ ବ୍ୟକ୍ତିର ଜୀବନରେ ବହୁତ ମୂଲ୍ୟବାନ ଭୂମିକା ଲିଭାଇଥାଏ। କେବେ କେବେ ମଣିଷର ଜୀବନରେ ଭଲ ସମୟ ଆସିଥାଏ ତ କେବେ କେବେ ବହୁତ ଖରାପ ସମୟ ଆସିଥାଏ। କୁହନ୍ତି କି ଯେମିତି ଭଲ ସମୟ ଅଧିକା ସମୟ ଧରି ରହିନଥାଏ, ଠିକ୍ ସେହିପରି ଖରାପ ସମୟ ବି ଅଧିକା ସମୟ ଧରି ବି ଆପଣଙ୍କ ଜୀବନରେ ରହିନଥାଏ। ସମୟର ଚକ୍ର ସବୁବେଳେ ଘୁରିକି ରହୁଥାଏ। ଯଦି କାହାର ଭଲ ସମୟ ହେବ ତ ତାକୁ ସବୁ ପ୍ରକାରର ସୁଖ ଶାନ୍ତି ପ୍ରାପ୍ତ ହେବ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ କି କେଉଁ କେଉଁ ସଂକେତକୁ ଦେଖି ଆପଣ ଜାଣିପାରିବେ କି ଆପଣଙ୍କ ସହିତ କିଛି ଭଲ ହେବାର ଅଛି ବା କିଛି ବହୁତ ଶୁଭ ଖବର ଆପଣଙ୍କୁ ମିଳିବାର ଅଛି ବା ଆପଣଙ୍କ ସହ କିଛି ଖରାପ ହବାର ଅଛି। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ବନ୍ଧୁଗଣ, ଭୋଲେନାଥ ହର ହର ମହାଦେବଙ୍କ ପାଇଁ ଆପଣ ତ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚୟ କରିପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, କୁହନ୍ତି କି ସକାଳୁ ଉଠିଲା ପରେ ଯଦି ଆପଣଙ୍କୁ ଆପଣଙ୍କ ମନ ଭିତରୁ ଯଦି ଗୋଟେ ଅଲଗା ପ୍ରକାରର ଖୁସି ଅନୁଭବ ହେବାକୁ ଲାଗେ ଓ ଯେବେ ଆପଣ ଆପଣଙ୍କ ଚେହେରା ମିରରରେ ଦେଖିବେ ଓ ଯଦି ଆପଣଙ୍କ ମୁହଁରେ ଗୋଟେ ଅଲଗା ପ୍ରକାରର ଚମକ ଦେଖାଯିବ, ତ ବୁଝିଯିବେ କି ସେହିଦିନ ଆପଣଙ୍କ ସହିତ କିଛି ଭଲ ହେବାର ଅଛି ବା ଆପଣଙ୍କ ଜୀବନରେ ରହିଥିବା ପ୍ରୋବ୍ଲେମର ସମାଧାନ ହୋଇଯିବାର ଅଛି। ତେବେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା ନେକ୍ସଟ ସଂକେତ ବିଷୟରେ। ବନ୍ଧୁଗଣ, ଯଦି ବିନା କାରଣରେ ଆପଣଙ୍କୁ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଠାରୁ ଯଦି କିଛି ପଇସା ବା ଟଙ୍କା ମିଳେ, ତ ଏହାର ମାନେ ଏୟା ହେବ କି ଆପଣଙ୍କୁ କୌଣସି କାମରେ ସଫଳତା ମିଳିବାର ଅଛି ବା ଆପଣଙ୍କ ଜୀବନରେ ବର୍ଷ ବର୍ଷରୁ ପଡ଼ି ରହିଥିବା କିଛି ଚିନ୍ତା ବା କିଛି ଟେନସନର କଥା ତାହା ସବୁ ବହୁତ ଜଲ୍ଦି ଠିକ୍ ହୋଇଯିବାର ଅଛି। ଏହା ସହ ହିଁ ଧନରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ବଢ଼ିଥାଏ। ବନ୍ଧୁଗଣ, ଯଦି ଆପଣ କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯାଉଛନ୍ତି ଏବଂ ଆପଣଙ୍କ ରାସ୍ତାରେ ପାଣି ଭରାରେ ହୋଇଥିବା ଜାର୍ ବା ଡ୍ରମ୍ ବା ପାଣି ଭରା ଭରି ହୋଇ ରହିଥିବା କିଛି ବାସନ ଆପଣଙ୍କୁ ଗଲାବେଳେ ଦେଖାଯାଏ, ତ ଏହା ବହୁତ ଶୁଭ ସଂକେତ ବୋଲି ଆପଣ ମାନି ନିଅନ୍ତୁ। କାହିଁକି ନା ଏହାର ଅର୍ଥ ଏହା ହୋଇଥାଏ କି ଆପଣ ଯେଉଁ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ତାହା ନିଶ୍ଚୟ ସଫଳ ହେବ ବା ଆଗରୁ ପଡ଼ି ରହିଥିବା କୌଣସି କାର୍ଯ୍ୟ ବି ନିଶ୍ଚୟ ସଫଳ ହେବ। କାହିଁକି ନା ଏହାକୁ ଦେଖିଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି କଥା ତ ସବୁ ଜାଣିଛନ୍ତି କି ପଶୁପକ୍ଷୀ ମାନେ ବି ଆମକୁ ଆସୁଥିବା ସମୟର ଭଲ ସଂକେତ ବା ଖରାପ ସଂକେତ ଦେଇଥାନ୍ତି। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ବା ଘରର ଆଖପାଖରେ ଯଦି ଗୋଟେ ବିଲେଇ ତାର ଛୁଆକୁ ଜନ୍ମ ଦେଇଥାଏ, ତ ଏହା ବହୁତ ହିଁ ଭଲ ସଂକେତ ହୋଇଥାଏ। ସେହିଦିନ ଆପଣଙ୍କ ପରିବାରରେ ବହୁତ ଗୋଟେ ଖୁସିର ମାହୋଲ ବନିଯାଇଥାଏ, ସମସ୍ତେ ଖୁସିରେ ରହିଥାନ୍ତି। ଏବଂ ବନ୍ଧୁଗଣ, ଘରୁ ବାହାରକୁ ଯିବା ସମୟରେ ଯଦି ଆପଣଙ୍କୁ ଗୋଟେ ହସୁଥିବା ଛୋଟ ଛୁଆର ଚେହେରା ଦେଖାଯାଏ, ତ ବୁଝିଯିବେ କି ଆପଣଙ୍କ କାର୍ଯ୍ୟରେ ବା ଜୀବନରେ ଭଲ ସମୟ ଆସିବାର ଅଛି ଓ ଏହା ସହ ଆପଣଙ୍କର ପୁରା ଦିନ ବହୁତ ଭଲରେ ମଧ୍ୟ କଟିବାର ଅଛି। ବନ୍ଧୁଗଣ, କୌଣସି ବି ବ୍ୟକ୍ତିର ଜୀବନ ସହଜ ହୋଇନଥାଏ। ଯଦି ଜୀବନରେ ସୁଖ ଆସିବ ତ ଏହା ସହ ଜୀବନରେ ଆପଣଙ୍କୁ ଦୁଃଖ ବି ନିଶ୍ଚୟ ମିଳିବ। ଏଥିଲାଗି ତ ଜୀବନର ଦ୍ୱିତୀୟ ନାମ ସୁଖ ଦୁଃଖ ଅଟେ। ମଣିଷ ତାର ଜୀବନରେ ଏହି ଦୁଇଟି ସହ ଆଗକୁ ବଢ଼ିଥାଏ। କିନ୍ତୁ ଆମର ଜୀବନରେ କେବେ ଗୋଟେ ବଡ଼ ଦୁଃଖର ପାହାଡ଼ ଆମ ଉପରେ ପଡ଼ିଯାଏ କି ଆମେ ବିଶ୍ୱାସ ବି କରିପାରୁନାହୁଁ କି ଏମିତି ହୋଇଗଲା ବୋଲି। କିନ୍ତୁ ବନ୍ଧୁଗଣ, ଏହାର ସଂକେତ ବି ଭଗବାନ ଆପଣଙ୍କୁ ଠିକ୍ ସମୟରେ ଦେଇଥାନ୍ତି। ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଆପଣଙ୍କୁ ସବୁବେଳେ କେମିତି ନା କେମିତି ସଂକେତ ଜଣାଇଥାନ୍ତି। ତ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା କି ଏମିତି କେଉଁ କେଉଁ ସଂକେତ ରହିଥାଏ ଯାହାକୁ ଭଗବାନ ଖରାପ ସମୟ ଆସିବା ପୂର୍ବରୁ ଆମକୁ ଜଣାଇଥାନ୍ତି। ବନ୍ଧୁଗଣ, ଆମର ନର୍ମାଲ ଜୀବନରେ ପ୍ରାୟ ମଣିଷଙ୍କୁ ତାଙ୍କ ନିଦରେ ବହୁତ ଖରାପ ସ୍ୱପ୍ନ ଆସିଥାଏ, ମାନେ ସେମାନେ ବହୁତ ଖରାପ ସ୍ୱପ୍ନ ଦେଖିଥାନ୍ତି। ଏଥିରେ କିଛି ବି ବଡ଼ କଥା ନୁହେଁ। କିନ୍ତୁ ଯଦି ଆପଣ ଖରାପ ସ୍ୱପ୍ନ ଲଗାତାର ବାରମ୍ବାର ଦେଖୁଛନ୍ତି ତ ଏହାର ମାନେ ଏହା ହେଉଛି କି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଉପରେ ବା ଟୋଟାଲ ପରିବାର ଉପରେ କିଛି ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଏଥିରୁ ବଞ୍ଚିବାକୁ ଚାହୁଁଥିଲେ କରନ୍ତୁ କେବଳ ଏହି ଗୋଟିଏ କାମ। କାହିଁକି ନା ବହୁତ ସାରା ମଣିଷ ଅଛନ୍ତି ଯେଉଁମାନେ ନିଜର ପରିବାର ବା କୌଣସି ବ୍ୟକ୍ତି ବିଷୟରେ କିଛି ଖରାପ ସ୍ୱପ୍ନ ଦେଖିକି ହଠାତ୍ ନିଦରୁ ଉଠି ବହୁତ ଜୋରେ କାନ୍ଦିବାକୁ ଲାଗନ୍ତି। କାହିଁକି ନା ସେମାନେ ସେତେବେଳେ ବହୁତ ଡରି ଯାଇଥାନ୍ତି ଏବଂ ବେଳେବେଳେ ସ୍ୱପ୍ନ ବି ବହୁତ ଭୟଙ୍କର ବି ହୋଇଥାଏ। ତେଣୁ ବନ୍ଧୁଗଣ, ଏହି ସବୁରୁ ବଞ୍ଚିବାକୁ ଚାହୁଁଥିଲେ ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ହନୁମାନ ଚାଳିଶା ନିଜ ତକିଆ ତଳେ ବା ହନୁମାନ ଚାଳିଶାକୁ ପ୍ରଣାମ କରି ନିଜ ପାଖରେ ରଖନ୍ତୁ ବା ସେହି ଈଶ୍ୱରକୁ ଡାକନ୍ତୁ ଯାହାଙ୍କୁ ଆପଣ ମାନିଥାନ୍ତି ବା ଯିଏ ଆପଣଙ୍କର ପ୍ରିୟ ହୋଇଥାଏ, ସେହି ଭଗବାନଙ୍କୁ ଆପଣ ପ୍ରଣାମ କରିକି ବା ପ୍ରାର୍ଥନା କରିକି ଶୋଇବେ। ଯଦି ଆପଣଙ୍କ ଶରୀରର ବାମପଟ କୌଣସି ଅଙ୍ଗ ଥରୁଥାଏ, ମାନେ ସ୍ଥିର ହୋଇ ରହୁନଥାଏ, ତ ତାକୁ ବହୁତ ହିଁ ଖରାପ ସଂକେତ ବୋଲି ମାନି ନିଆଯାଇଥାଏ। ଏହି ଅଙ୍ଗରେ, ମାନେ ବାମପଟ ଅଙ୍ଗରେ ଗାଲ, ଆଖି, ହାତ, ହାତ ଆଙ୍ଗୁଠି, ଗୋଡ଼ ଆଙ୍ଗୁଠି ଏହିସବୁ ରହିଥାଏ ଏବଂ ଯଦି ଏହି ସବୁ ଅଙ୍ଗ ଡେଉଁଥାଏ ବା ଥରୁଥାଏ ତ ଏହା କୌଣସି ଖରାପ ସମୟ ଆସିବାର ସଂକେତ ଅଟେ। ଏବଂ ଏହି ବିଷୟରେ କିଛି କଥା ବି ଶାସ୍ତ୍ରରେ ଲେଖା ଅଛି କି ମହିଳାମାନଙ୍କର ଡାହାଣ ପଟ ଅଙ୍ଗ ଓ ପୁରୁଷମାନଙ୍କର ବାମ ପଟ ଅଙ୍ଗ ଯଦି ଡେଇଁଥାଏ ତ ବୁଝି ନିଅନ୍ତୁ କି କୌଣସି ଖରାପ ସମୟ ଆସିବାର ଅଛି। ଏବଂ ଯେବେ ବି ଏମିତି ହେବ ତ ଆପଣ ଭଗବାନଙ୍କୁ ଡାକିଦେବେ ବା ଟିକେ ପ୍ରାର୍ଥନା କରିଦେବେ ଏବଂ ନିଜର ଧ୍ୟାନ କୌଣସି କାର୍ଯ୍ୟରେ ଲଗାଇଦେବେ। ତାହାହେଲେ ଆପଣଙ୍କ ମୁଣ୍ଡ ଭିତରକୁ ଆସୁଥିବା ଚିନ୍ତାଟା ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ କାହାକୁ କାନ୍ଦୁଥିବାର ଦେଖିନେବେ ତ ଏହା ବହୁତ ହିଁ ଖରାପ ସ୍ୱପ୍ନ ହୋଇଥାଏ। ଯଦି ଆପଣଙ୍କୁ ଏମିତି କିଛି ସ୍ୱପ୍ନ ଆସିଥାଏ ତ ଏହାକୁ କାହାକୁ ବି ଜଣାଇବେ ନାହିଁ, ନହେଲେ ଏହାର ଓଲଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଏହି କଥାକୁ ଯେତେ ଦବେଇକି ରଖିବେ ସେତିକି ହିଁ ଭଲ ହୋଇଥାଏ, ନହେଲେ ବହୁତ ହିଁ ଖରାପ ହୋଇପାରେ। ଏଥିରୁ ବଞ୍ଚିବା ପାଇଁ ଗୋଟେ ହିଁ ଉପାୟ ଅଛି, ତାହା ହେଲା ଏହି ପ୍ରକାର ସ୍ୱପ୍ନକୁ କାହାକୁ ଜଣାଇବେ ନାହିଁ। ଯଦି ଆପଣଙ୍କ ଘରେ ଝାଡ଼ୁ ଲଗାଇବା ସମୟରେ ସେତିକି ବେଳେ ଯଦି ଆପଣଙ୍କୁ ଏମିତି କିଛି ଅନାବଶ୍ୟକ ଜିନିଷ ଦେଖାଦିଏ ଯାହାକୁ ଆପଣ ଆଗରୁ କେବେ ଦେଖିନଥିବେ, ତ ବୁଝିଯିବେ କି ଏମିତି କିଛି ଜିନିଷ ଅଛି ଯାହା ଆପଣଙ୍କର ଚିନ୍ତାର କାରଣ ବନିପାରେ। ସେହି ଜିନିଷକୁ ଉଠେଇକି ତାକୁ ଠିକ୍ ଜାଗାରେ ରଖିଦେବେ ବା ଆପଣଙ୍କୁ ତାଠାରୁ ଭୁଲ ମାଗି ନେବା ଉଚିତ ହୋଇଥାଏ ଏବଂ ତାକୁ କୌଣସି ପବିତ୍ର ଜାଗାରେ ବିସର୍ଜନ କରିଦେବେ। ଏହାଦ୍ୱାରା ଆପଣଙ୍କ ଦୁଃଖ କିଛି ସ୍ତର ପର୍ଯ୍ୟନ୍ତ କମ୍ ହୋଇଯିବ। ବନ୍ଧୁଗଣ, ଯଦି ଆପଣ କୌଣସି କଳା ବିଲେଇକୁ ଦେଖନ୍ତି ଯାହାକୁ ଆପଣ କେବେ ଆଗରୁ ଦେଖିନଥିବେ ଏବଂ ସେହି ବିଲେଇ ଆପଣଙ୍କୁ ବଡ଼ ବଡ଼ ଆଖି କରି ଘୁରୁଥିବ, ତ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଶାସ୍ତ୍ରରେ କଳା ବିଲେଇକୁ ଅଶୁଭ ବୋଲି ମାନି ନିଆଯାଇଅଛି। ବନ୍ଧୁଗଣ, ଯଦି କୌଣସି ଅଜଣା ବିଲେଇ ଆପଣଙ୍କୁ ଘୁରିକି ଆପଣଙ୍କୁ ବଡ଼ ବଡ଼ ଆଖି କରିକି ଡରେଇବାକୁ ଚେଷ୍ଟା କରୁଥିବ, ତ ଆପଣ ବୁଝିଯିବେ କି ଆପଣଙ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବାର ଅଛି। ତେଣୁ ଏଥିରୁ ବଞ୍ଚିବା ପାଇଁ ବିଲେଇର ଆଖିରେ ନ ଅନେଇକି ତାକୁ ତଡ଼ିଦେବେ ଏବଂ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଟିକେ ପ୍ରାର୍ଥନା କରିଦେବେ କି କିଛି ଅଶୁଭ ନ ହେଉ, ଆପଣଙ୍କର ସବୁ ପରିବାରର ସବୁ ସଦସ୍ୟ ଠିକରେ ରୁହନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କି ଝିଟିପିଟି ଦୁଇଟି ଖରାପ ଓ ଭଲ ସଂକେତ ଉଭୟ ଦେଇଥାଏ। ଯଦି ହଠାତ୍ ଆପଣ ଆପଣଙ୍କ ଘରେ ଦୁଇ ଝିଟିପିଟିଙ୍କୁ ଝଗଡ଼ା କରୁଥିବା ଦେଖିବେ ଏବଂ ଝଗଡ଼ା କରୁ କରୁ ହଠାତ୍ ଗାୟବ ହୋଇଯିବାର ଦେଖୁଛନ୍ତି, ତ ବୁଝିଯିବେ କି ଆପଣଙ୍କ ଘରେ କିଛି ଅଶୁଭ ପ୍ରଭାବ ପଡ଼ିବାର ଅଛି। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।